ଦରକାର ନାହିଁ। ଭଲ ଅଛି ଅମୁଳି ଭଲ ଅଛି ରାଗ ଲାଗୁନି ନା ଲାଗୁନି ନା ଖାଇ ଲାଗୁଛି ରାଗ ନା ମିଠା ଟିକେ ଖାଇଦେ ମିଠାଟା ଏଇଟା ଆଉ ରାଗ ଲାଗିବନି ସିଙ୍ଗାଣି କରି ହଁ ଦବୁ ଏଇଟା ପଡ଼ିଛି ଏଇଟା ଖାଉନୁ ଏଠି ତା ଦେହରେ ହଲୁଛି ଏଇଠି ପଡ଼ିଛି ନା ମିଠା ଖାଇବ ରାଗ ହେଇଯାଇଛି। କେତେ ବଡ ଅଛି ଆଉ ଖଟା ପାଣି ଖାଇବୁ ପାଣି ପିଇବୁ ପାଣି ଆଉ ରାଗ ଲାଗୁଛି ନା ଆଉ ଖାଇବୁନି ତ